8, 7, 6, 5, 4, 3, 2, 1. धर दबनी काहारी हातरे मन लुटणी मारा से तो उड़ीब लुटणी नेकी ए दुनिया सारा हाउले हाउले कुहना तोड़े କଣ ମ ତାଧ ମୁଁ ତାକ କେଦିନ କଲେ ତୁ ଜାଣିବୁ ଆବେ ଗୁଣ୍ଟାକ ତାକୁଡୁ ନାକୁଡୁ ଗୁଣ୍ଟାକ ଦାଗଧା ନାକୁଡୁ ଶାସ୍ତ କାଚଡ ବହୁତ କଚଡ ହାସ୍ତ କଚଡ ବହୁତ କଚଡ ଏଗାଣାକଡ ସେଗାଣାକଡ ଏମିତି ବଜାମ ଆଉ ତାକୁ ଗୁନୁ ତାକ ଗିନୁ ତାକ ଗୋଟେ ଧନ୍ଦା। ଆଚ୍ଛା ତମର ବାହାଘର ହବ ତମ ଫେସ୍ଟି ତ ପୁରା ୟଙ୍ଗ ଲାଗୁଛି କିଛି ଅସୁବିଧା ନାହିଁ ତମର ଏଇ ହସ ଦେଖିଲେ 6ଟା ଝିଅ ତ ପଟିଯିବେ ଆଉ ତମ ଦାନ୍ତଟା ବହୁତ ଭଲ ଲାଗୁଛି ଦାନ୍ତକୁ ତମର ଯୋଉ ଚୁଚୁନ୍ଦ୍ରା ମୁହଁ ବହୁତ ସୁନ୍ଦର ଦେଖାଯାଉଛି। 2 ଦିନର ଜୀବନ ସ୍ମାଇଲ କର ଖୁସିରେ ରୁହ କାହିଁକି ନା ବାଳ ଭଳିଆ ହାଣ୍ଡି ମୁହ କଲେ କିଛି ପ୍ରୋବ୍ଲେମ ର ସଲ୍ଭ ହୁଏନି। କିଏ ଗୋଟେ କହୁଥିଲା ଅପେକ୍ଷାର ଫଳ ମିଠା ମୁଁ ଗୋଟେ ଅପେକ୍ଷା ଗଛ ଲଗେଇଥିଲି ସେ ବାତ୍ୟାରେ ଭାଙ୍ଗିଗଲା ଏବେ ମୁଁ ବୁଝିପାରୁନି ସେ ମିଠା ଫଳ ପାଇଁ ମୁଁ ना दिन भल लागे ना राति भल लागे न हेले तो साथे बेटा दुनिया कहे तू केबे धोका खाइजु धोका सुन पापड़ी खाइबा को बाଳ नाही धोका कोडू खाइबी तमे जाओ नेक्स्ट तमर कोन आइची डाक्टर मोर एमिति गोटे रोग होईची मु संगे संगे सब जिंस भूली जाउची केबेठु रोगटा हलाणी को रोग